4 ଜୁନ୍ ଓଡ଼ିଶାରେ ହେଲା ବିଜେଡ଼ି ଶୂନ। ବିଜେଡ଼ି ଶୂନ ହେଲା ପରେ ବିଜେଡ଼ି ନେତାମାନଙ୍କର ବିଭିନ୍ନ ପ୍ରକାର କଳାକାରନାମା ଲୋକଲୋଚନକୁ ଆସୁଛି। ସେଥିମଧ୍ୟରୁ ଗୋଟେ ଜିନିଷ ବର୍ତ୍ତମାନ ବେଶୀ ହାଇଲାଇଟ୍ ହେଉଛି, ବବି ଦାସଙ୍କ କ୍ୱାର୍ଟର, ବବି ଦାସଙ୍କ କ୍ୱାର୍ଟର, ବବି ଦାସଙ୍କ କ୍ୱାର୍ଟର। ଆମେ ଏଠି କହିବାକୁ ଚାହୁଁଛୁ, ବବି ଦାସକୁ ନେଇକି ଆଜି ଯେଉଁ କଣ୍ଟ୍ରୋଭର୍ସନ୍ ଚାଲିଛି, ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, କିଛି ଲୋକ ବବି ଦାସକୁ ବଞ୍ଚାଇବା ପାଇଁ ଆଗକୁ ଆସିଛନ୍ତି, ନାଁ ନେଉଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ। କେମିତି ବବି ଦାସଙ୍କ କେସ୍ଟାକୁ କାଉଣ୍ଟର କଲେ, ପ୍ରତାପ ଷଡ଼ଙ୍ଗୀ ନାଁଟାକୁ ଆଗକୁ ଆଣିଲେ ଲୋକ ଭୁଲିଯିବେ। ଏଠି କହି ରଖିବାକୁ ଚାହିଁବି, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ବବି ଦାସ ହୁଅନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଯଦି ଆଇନ ଆଗରେ ସମସ୍ତେ ସମାନ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ଯେତେବେଳେ ବାହାରିଲା ସେତେବେଳେ କହିପାରିଥାନ୍ତ। ଆଜି ବବି ଦାସଙ୍କ ନାଁରେ ବାହାରିଛି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ବାହାରିନି। ତ କାହିଁକି ଏଠି ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ନିଆଯାଉଛି? ପ୍ରତାପ ଷଡ଼ଙ୍ଗୀ ଯେଉଁ ତାଙ୍କର ଯେଉଁ ଘରଟାକୁ ଡିଜାଇନ୍ କରିଥିଲେ ବା ଭଲ ମନ୍ଦ କରିଥିଲେ, ସେ ସମୟରେ ବିଜେଡ଼ି ନେତା କାହିଁକି ଚୁପ୍ ଥିଲେ? ଆଉ ଯଦି ଚୁପ୍ ଥିଲେ, ପ୍ରତାପ ଷଡ଼ଙ୍ଗୀ କ'ଣ ରଙ୍ଗମହଲ କରିଥିଲେ? ପ୍ରତାପ ଷଡ଼ଙ୍ଗୀ କ'ଣ ଉଡ୍ କଟେଜ୍ କରିଥିଲେ? ପ୍ରତାପ ଷଡ଼ଙ୍ଗୀ କ'ଣ ରେନବୋ ଗାର୍ଡ଼େନ୍ କରିଥିଲେ? ପ୍ରତାପ ଷଡ଼ଙ୍ଗୀ କ'ଣ ସୁଇମିଂ ପୁଲ୍ କରିଥିଲେ? ନା ପ୍ରତାପ ଷଡ଼ଙ୍ଗୀ ଝିଅ ଯୋଗାଉଥିଲେ? ନା ପ୍ରତାପ ଷଡ଼ଙ୍ଗୀ ମଦ ବାର କରିଥିଲେ? ତ ଏଠି ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କାହିଁକି ଅଣାଯାଉଛି? ଆଇନକୁ ଉଲ୍ଲଂଘନ କରିଛନ୍ତି ବିଜେଡ଼ି ନେତା ବବି ଦାସ। ବବି ଦାସ ନିଜେ ଆସିକି ଉତ୍ତର ଦିଅନ୍ତୁ। ଆମେ ଆଉ କାହାଠୁ ସ୍ପଷ୍ଟୀକରଣ ଚାହୁଁନାହୁଁ। ସେ କିଛି ଲୋକଙ୍କୁ ଆଗକୁ ଆଣିଛନ୍ତି ତାଙ୍କ ନାଁରେ ପ୍ରଚାର କରିବା ପାଇଁ, ତାଙ୍କର ଗୋଟେ ମିଡ଼ିଆ ପ୍ରଚାର କରିବା ପାଇଁ। ବର୍ତ୍ତମାନ ନନ୍ଦିଘୋଷ ଟିଭି ମଧ୍ୟ, ନନ୍ଦିଘୋଷ ଟିଭି ଆଗକୁ ପଳେଇ ଯାଇଛି। ନନ୍ଦିଘୋଷ ଟିଭି କେଉଁଠି ଥିଲା? ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ଯେତେବେଳେ ଯେଉଁ ଆଲିଗେସନ୍ ଆଜି ଆପଣ ବାହାର କରୁଛନ୍ତି, ସେତେବେଳେ ନନ୍ଦିଘୋଷ ଟିଭି କେଉଁଠି ଶୋଇଥିଲା? କାହିଁକି ବାହାର କଲାନି? ଆଜି ବବି ଦାସଙ୍କ ନାଁ ବାହାରୁଛି ବୋଲି ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଟଣାଯାଉଛି। ଇଏ କ'ଣ କାଉଣ୍ଟର? ଜଣେ କହିଲେ ଆଉ ଜଣଙ୍କ ନାଁ ଟାଣିବ? ବବି ଦାସ ଭୁଲ କରିଛନ୍ତି, ଭୁଲ ମାନିବାକୁ ବାଧ୍ୟ। ସେ ନିଜେ ସ୍ପଷ୍ଟୀକରଣ ଦେବେ। ତ ଏଠି ମୋର କାହାକୁ ଉଚ୍ଚା ନିଚ ଦେଖେଇବାର ନାହିଁ। ଆଇନ ଆଗରେ ସମସ୍ତେ ସମାନ। ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ବବି ଦାସ ହୁଅନ୍ତୁ ବା ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଏଠି କୌଣସି ଲୋକ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତ ମୋର କହିବା ଉଦ୍ଦେଶ୍ୟ ହେଲା, ବବି ଦାସଙ୍କ ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଯୋଡ଼ିବା କିଛି ଆବଶ୍ୟକ ନାହିଁ। ବବି ଦାସ ଯଦି ନିର୍ଦ୍ଦୋଷ, ବବି ଦାସ ଯଦି କିଛି ଭୁଲ କରିନାହାନ୍ତି, ତ ଗେଟ୍ରେ ତାଲା ପକେଇକି ଭିତରେ ଲୋକ ଲଗେଇ କାହିଁ ଭାଙ୍ଗୁଥିଲେ? ଯଦି ସେ ଘରଟାକୁ ଏକ୍ସଟେନସନ୍ କରିଛନ୍ତି, ଆଇନ ଅନୁଯାୟୀ କରିଛନ୍ତି ନା ନାହିଁ? ଯଦି ଏଟାକୁ ଭାଙ୍ଗୁଛନ୍ତି, ଆଇନ ଅନୁଯାୟୀ ଭାଙ୍ଗୁଛନ୍ତି ନା ନାହିଁ, ସେ ତାର ସ୍ପଷ୍ଟୀକରଣ ଦରକାର। ଏଠି କାହାକୁ କହିଲେ ଆଉ କାହା ନାଁ ଯୋଡ଼ିବା କିଛି ଆବଶ୍ୟକ ନାହିଁ। ବବି ଦାସ ଦୋଷୀ ବା ନିର୍ଦ୍ଦୋଷୀ, ସେ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ।